ଭାରତୀୟ ଜନତା ପାର୍ଟିର ପ୍ରଚାର ବ୍ରଜରାଜନଗରରେ ଆରମ୍ଭ ହୋଇଯାଇଛି ଅନେକ ନେତା ସେଠି ଅଛନ୍ତି ଆଜି ସନ୍ଧ୍ୟାରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଭୁବନେଶ୍ୱର ପହଞ୍ଚିବେ ତାପରେ ରେଳ ମାଧ୍ୟମରେ ବ୍ରଜରାଜନଗର ପହଞ୍ଚିବେ ଏବଂ ଆସନ୍ତାକାଲି ଦିନ ତମାମ ତାଙ୍କର ବିଭିନ୍ନ ଜାଗାରେ ମ୍ୟାରାଥନ୍ ପ୍ରଚାର ରହିଛି ଲଖନପୁର ବ୍ଲକ୍ରେ बेलपाड म्युनिसिपाल त्यापे ब्रजराजनगर म्युनिसिपाल एमती साधारण सभा आऊ रोड शो ए अनेक कार्यक्रम काल रही जो देबे एवं अन्य मध्य आगामी जॉइन दनर जयन करोग्राम बनाहची केंद्रमंत्री विश्वेश्वर टुडू अन्न ବାକି ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି ଆଉ ଏ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଦୀର୍ଘ ବାଇଶ ବର୍ଷର ବିଫଳତା ଦର୍ଶାଇବାର ଗୋଟେ ମାଧ୍ୟମ କରିବ ଏବଂ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦିଆହେଇକରି ଲୋକମାନଙ୍କୁ ଲମ୍ବା ସମୟ ତ ଭଣ୍ଡା ଯାଇଛି ବିଜୁ ଜନତା ଦଳ ଯେଉଁ ଜଳସେଚନର କଥା ହେଉ साढ़े कोटी ओडिया आम पर्रोजना आसू वो हरिलुट्र कथा हो सबू कथा को लोक पहुंचे ये हम आमर बड़ राजनैतिक मुद्दा एवं भारतीय जनता पार्टी सरकार सबका साथ सबका विकास सबका विश्वास सबका प्रयास रे विश्वास करे ଏବଂ ସେ ଦିଗରେ କାମ ମଧ୍ୟ କରେ ସାଧାରଣ ଜନତାଙ୍କର ଭାଗିଦାରୀ ଦେଶର ବିକାଶରେ ରହିବା ଉଚିତ ବ୍ରଜରାଜନଗରବାସୀ କାହିଁକି ସେଥିରୁ ବଞ୍ଚିତ ହେବେ ଏଭଳି କିଛି ସୂଚନା ନେଇକିରି ସନ୍ଦେଶ ନେଇକରି ଆମେ ଲୋକଙ୍କ ଭିତରେ କାମ କରି ଆସୁଛୁ ଏବଂ ଆଗାମୀ ଦିନରେ ବି କାମ କରିବୁ ଆମର ଏବେ ସେଠି ପ୍ରଚାର କାର୍ଯ୍ୟ ଜୋର ଧରିଛି ଏବଂ ଆଗାମୀ ଦିନରେ ଆମେ ମ୍ୟାରାଥନ୍ ପ୍ରଚାର ସେଇଠି କରିବୁ ଏବେ ଯାଏଁକି ଟୁଅର୍ ପ୍ରୋଗ୍ରାମ୍ ଯଦିଓ ଫାଇନାଲ୍ ହୋଇନାହିଁ ଚୂଡ଼ାନ୍ତ ଷ୍ଟେଜରେ ରହିଛି ଏଥିରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂହ ବି ଅଛନ୍ତି ବ୍ରିଜମୋହନ ଅଗ୍ରୱାଲ ବି ଅଛନ୍ତି ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି କେନ୍ଦ୍ରରୁ ବି ଅନେକ ନେତା ଆସିବାର ସମ୍ଭାବନା ହେଉଛି ଯେତେବେଳେ ଆମର ପ୍ରୋଗ୍ରାମ୍ ଫାଇନାଲ୍ ହେବ ଆମେ ଆପଣଙ୍କୁ ଜଣେଇବୁ ଦେଖନ୍ତୁ ଆପଣ ଯଦି ବ୍ରଜରାଜନଗର ଦେଖିବେ ସର୍ବାଧିକ ଭୋଟ୍ ଯଦି କାହାର ଥାଇପାରେ ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଜନସମର୍ଥନ ଆମ ପ୍ରତି ଅଛି ଆମର ପ୍ରାର୍ଥୀ ରାଧାରାଣୀ ପଣ୍ଡା ବିଗତ ଦିନରେ ବିଧାୟିକା ମଧ୍ୟ ସେଇ ନିର୍ବାଚନ ମଣ୍ଡଳୀରୁ ଥିଲେ ଲୋକଙ୍କ ପାଇଁ ଅନେକ କାମ କରିଛନ୍ତି ଲମ୍ବା ସମୟ ତ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇକି ରହିଛନ୍ତି ଆଉ आजिका दिन भी दनरबी आम्ही कार्यकर्ता जो संगठन रहीची लोक जोडी होईकरी प्रत्येक पंचायत प्रत्येक गावे जो आम कार्यकर्ता गोटे बहुत भल संगन आम्ही अशी भाव निश आम्ही आशावादी जे निर्वाचन रे बहुत भर फळ आम्हाला हव भारतीय जनता पार्टी एटी विजय लाभ कर